ଏଇ ଜଣେ ହେଉଛି ସରପଞ୍ଚ ପ୍ରାର୍ଥୀ ଆମର ଗାଁରେ ଆଉ ଚାରି ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ ତ ସେ ଚାରି ଜଣ ସରପଞ୍ଚ ପ୍ରାର୍ଥୀ ମଧ୍ୟରୁ ଏଇ କାଣ୍ଡ କରିଥାଇ ପାରନ୍ ବୋଲିକି ମୁଁ ଡାଉଟ୍ କରୁଛି ସେମାନେ ନିଜେ ନେଇ କରିକି ବାହାରିଆ ଗୁଣ୍ଡା ଲଗେଇକରି ଏଇଟା କରିଛନ୍ ଆଉ କେତେ ରାତି ନେ ଏଇଟା କଲେ ଆଉ ଆଣିକରି ଦଣ୍ଡାବାଡ଼ି ଯିବା ରାସ୍ତାର ସେ ଯେଉଁ ପୋଲିଆ ଗୋଟେ ଅଛି ସେ ପୋଲିଆ ଭିତରେ ବାନ୍ଧି ସାନିକରି ପକେଇ ଦେଇଥିଲେ ମାଡ଼ ବି ଦିଆହେଇଛି ମାଡ଼ ବି ଦିଆହେଇଛି ବାକି କେମିତି କେମିତି ଜାଗାରେ ମାଡ଼ ଦିଆହେଇଛି କ'ଣ ହେଇଛି ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିବେ ଡକ୍ଟରମାନେ ଦେଖିଲେ ଏକା ଜାଣିପାରିବେ ସରପଞ୍ଚ କ୍ୟାଣ୍ଡିଡେଟ୍ ଗୋଟେ ଥିଲା ଏଟାକେ ସନ୍ୟାସୀ ଦାସ ଗୋଟେ ବିରୋଧ କରିକରି ଏଇ ଘଟଣାଟା ଘଟାଇଥିବା ବୋଲି ମୋର ଜଣାପଡ଼ୁଛେ ଆର୍ ଭୋଟ୍ ପେପର୍ରେ ବି ନାନାଦି ପ୍ରକାର ବିଭିନ୍ନ ପ୍ରକାର ଲେଖିଛେ ତାକେ ତିନିଟା ତାର ମାନୁମାନେ ମୋର ଭୁବନେଶ୍ୱର ବିରୋଧରେ ଉଠିଛନ୍ ବୋଲିକରି ପ୍ରଚାର ବି କରୁଛି ଆର୍ ମିଡ଼ିଆ ବି ସେଟା ଦେଖିକରି ନେଟ୍ରେ ବି ଛାଡ଼ିଛି ଆଉ ଏଟାକେ ଚେୟାର ଗୋଡ଼ ହାତ ବାନ୍ଧି ଦେଇକରି ମୁଁ ମା ସବୁ ବାନ୍ଧି ଦେଇକରି ନିଶ୍ୱାସ ନି ନେବା ମରିଯିବା ବୋଲିକରି ସେମାନେ ବାନ୍ଧିକରି ମାନେ ଭୁଲ ଭିତରେ ପକେଇ ଦେଇଥିଲେ।